ଆମେ ସୂତ୍ର ଦେଖିଲେ ଇକୋ ଅଣିଛି। ବର୍ତ୍ତମାନ ଆଗକୁ ସୂତ୍ର ଦେଖିବା। ତସ୍ମିନ୍ ନୀତି ନିର୍ଦ୍ଦିଷ୍ଟେ ପୂର୍ବସ୍ୟ। तस्मिन् नीति निर्दिष्ट पूर्वस्य। ତସ୍ମିନ୍ ନୀତି ନିର୍ଦ୍ଦିଷ୍ଟେ ପୂର୍ବସ୍ୟ। तस्मिन् नीति निर्दिष्ट पूर्वस्य। 1 1 66। ତ ତସ୍ମିନ୍, ତସ୍ମିନ୍ ଏଇଟା ହେଉଛି ଏକ ବଚନ। ହଁ, ସପ୍ତମୀର ଏକ ବଚନ ତସ୍ମିନ୍। କେଉଁ ଶବ୍ଦର? ତତ୍ ଶବ୍ଦର। ତତ୍ ଶବ୍ଦର ତସ୍ମିନ୍ ହେଲା। ତ ଇତି ନିର୍ଦ୍ଦିଷ୍ଟେ, ଇତି, ଇତି କୁହାହେଲା ମାନେ ଆପଣ କହିବେ ବ୍ୟାକରଣ ଶାସ୍ତ୍ରରେ ଯେଉଁଠି ଇତି କୁହାହେଲା ନା, ପୂର୍ବକୁ ଆପଣ ଭାବିଦେବେ ଇନଭର୍ଟେଡ଼ କମା ଭିତରେ ଅଛି। ଏହା କହିଲେ, ରାମ ବୋଲି କହିଲି, ତ ରାମ ଇତି ବଦତି, ହଁ, ବଦାମି, ଏଇଭଳିଆ କରିବେ। ଇତି ଶବ୍ଦ ଲାଗିଗଲା ମାନେ ତାକୁ ଭାବିଦେବେ ସେଇଟା ଇନଭର୍ଟେଡ଼ କମା ଭିତରେ ଅଛି। ସଂସ୍କୃତରେ ଇତି ଶବ୍ଦ ଏଇଭଳିଆ ପ୍ରୟୋଗ ହୁଏ। ରାମ ଇତି ବଦତି, ରାମ ବୋଲି କହୁଛି। ହଁ, କୃଷ୍ଣ ଇତି ବଦତି, କୃଷ୍ଣ ଇତି ବୋଲି କହୁଛି। ତସ୍ମିନ୍ ଇତି ନିର୍ଦ୍ଦିଷ୍ଟେ, ହଁ, ତସ୍ମିନ୍ ଇତି ଏହା ଯେତେବେଳେ ନିର୍ଦ୍ଦେଶ ହେଲା, ସେତେବେଳେ ତସ୍ମିନ୍ର ନିର୍ଦ୍ଦେଶ ହେଲେ, ତସ୍ମିନ୍ ମାନେ ସପ୍ତମୀ ବିଭକ୍ତିର ନିର୍ଦ୍ଦେଶ ହେଲେ, କେଉଁଠି ନିର୍ଦ୍ଦେଶ ହେଲେ? ସୂତ୍ରରେ। ଏଇ ସୂତ୍ରକୁ କୁହାହେଉଛି, ଏଇଟା ହେଉଛି ଗୋଟେ ପରିଭାଷା ସୂତ୍ର। ଏଠି ଲେଖିଛି ଦେଖନ୍ତୁ, ସୂତ୍ର ପ୍ରକାର ହେଲେ କ'ଣ? ପରିଭାଷା ସୂତ୍ରମ୍ ଦେଇନି, ପରିଭାଷା ସୂତ୍ରମ୍। ଏ ପରିଭାଷା ସୂତ୍ର କ'ଣ ବୁଝନ୍ତୁ। ସାମାନ୍ୟ ଭାବରେ ଆମେ ସୂତ୍ରକୁ ବିଭିନ୍ନ ପ୍ରକାର ସୂତ୍ର ଅଛି। ସଂଜ୍ଞା ଚ ପରିଭାଷା ଚ ବିଧିର୍ନିୟମ ଏବ ଚ ଅତିଦେଶୋଧିକାରଶ୍ଚ ଷଡ଼ବିଧମ୍ ସୂତ୍ର ଲକ୍ଷଣମ୍। 6 ପ୍ରକାର ସୂତ୍ର ଅଛି। ପୁରା ଯେଉଁ 4000 ସୂତ୍ରକୁ ଆମେ 6 ଭାଗରେ ବିଭକ୍ତ କରିପାରିବା, 6 ପ୍ରକାର। ଆମେ ସାମାନ୍ୟରେ ବି କଥାବାର୍ତ୍ତା ହେଲେ ଯେତେବେଳେ କିଛି ବିଧାନ ହୁଏ, ସେତେବେଳେ ଏଇ 6 ପ୍ରକାର ହିଁ ବିଧାନ ହୁଏ। ଯେତେବେଳେ ଗୋଟେ ସାମାନ୍ୟ ବିଧାନ ହେଲା, ହଁ, ଆ ସ୍ଥାନରେ ଏଇଟା କରିଦିଅ, ସେଇଟା ହେଲା ସାମାନ୍ୟ ବିଧି ହେଲା। ଆଉ ଗୋଟେ ହେଲା କ'ଣ? ପରିଭାଷା। ପରିଭାଷା ସୂତ୍ର କ'ଣ? ପରିଭାଷା ସୂତ୍ରର ପରିଭାଷା ଶବ୍ଦର ଅର୍ଥ ବୁଝନ୍ତୁ। ଭାସ୍ ଧାତୁ ଗୋଟେ ଅଛି, ହଁ, ଭା, ଭା ଦୀପ୍ତୌ ଧାତୁ। ପରିଭାଷା ମାନେ ଚାରିଆଡ଼କୁ ଯିଏ ପ୍ରକାଶିତ କରୁଛି। ପରିତଃ ଭାସନ୍ତି ଇତି ପରିଭାଷା। ଏମିତି ଗୋଟେ ଅର୍ଥ ଯଦି ଧାତୁ ଅର୍ଥ ନେଇକି ଆମର କରିବା, ପରିତଃ ମାନେ ସର୍ବତଃ, ସର୍ବତ୍ର, ସମସ୍ତଙ୍କୁ ଯିଏ ପ୍ରକାଶିତ କରୁଛି ସେ ହେଲା ପରିଭାଷା। ତାମାନେ ସମସ୍ତଙ୍କୁ ଯିଏ ପ୍ରକାଶ କରୁଛି ତାର ଆର ନିଜର କିଛି କାମ ନାହିଁ, ଏ ନିଜର ସୂତ୍ରରେ କିଛି କାମ ଅର୍ଥ କିଛି ନାହିଁ। ଯେମିତି ଇକୋଣିଚର ନିଜର ଅର୍ଥ ଅଛି, ଗୋଟେ କାମ କରାଉଛି, ଇଏ କ'ଣ ସେ କାମଟାକୁ କେମିତି କରାଇବ ସେ କହିବ। ଗୋଟେ ହେଲା କାମ କରିବାକୁ ଗୋଟେ ସୂତ୍ର, ସାମାନ୍ୟ ବିଧି ସୂତ୍ର। ପରିଭାଷା କ'ଣ? ସେ କାମଟା କେମିତି ହେବ ବୋଲି କହିବ। ତାମାନେ ସେ ସୂତ୍ରର କିଛି କାମ ନାହିଁ ହେଲା। ଯେମିତି ଆପଣ କହିବେ କୁରାଢ଼ୀରେ କାଠ ହାଣିବ, ହଁ, ଉପରୁ ତଳକୁ କଲେ ହିଁ କାଠ ହାଣିବ। ଉପରୁ ତଳକୁ କରିବା, ଉପରୁ ତଳକୁ କରିବାଟା କିଛି ଗୋଟେ କାମ ନୁହଁ। ଏଇଟା ମାନେ ଏଇଟା ଯେଉଁ କୁହାହେଲା, ଏଠି କିଛି ବିଧି ବିଧାନ କରାହେଲାନି। ବିଧାନ କରାହେଲା କାଠ ହାଣିଦିଅ, କୁରାଢ଼ୀ ଦିଆହେଲା, ଆପଣ କୁହା କାଠ ହାଣିଦିଅ, ବିଧାନ କରାହେଇଗଲା। କିନ୍ତୁ କେମିତି ହାଣିବି ବୋଲି କହିଲେ ପରିଭାଷା ହେଲା ଉପରୁ ତଳକୁ କରିକି, ହଁ, ଉପରକୁ ଉଠେଇବେ, ଚୋଟ ପକାଇଲେ କୁରାଢ଼ୀ କଟିବ। ତ ଏଇଟା ଯେଉଁ ହେଲା, ଏଇଟା ହେଲା କ'ଣ? ପରିଭାଷା ସୂତ୍ର। ହଁ, ସେଇଟା କୁରାଢ଼ୀରେ ବି ଲାଗିପାରେ, ଗୁଆକାତିରେ ବି ଲାଗିପାରେ, କଇଁଚିରେ ବି ଲାଗିପାରେ। ଯେଉଁଠି ହଁ ହାଣିବା ପ୍ରସଙ୍ଗ ଯେଉଁଠି ଆସିଲା, ସେଇ ଜାଗାରେ ଏଇ ପରିଭାଷାଟା ଲଗେଇଦେବେ। ସେଇଭଳିଆ ତସ୍ମିନ୍ ନୀତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ ସୂତ୍ର ହେଲା କ'ଣ? ଏଇଟା ଗୋଟେ ପରିଭାଷା ସୂତ୍ର ହେଲା। ଏହାର ନିଜର କିଛି ଅର୍ଥ ନାହିଁ। ସେ କାହିଁକି ଆସିଲା ତାହେଲେ ସୂତ୍ର? ବିଧି ସୂତ୍ରକୁ ସପୋର୍ଟ କରିବା ପାଇଁ। ବିଧି ସୂତ୍ରଟା କେମିତି କାମ କରିବ? ବିଧି ସୂତ୍ରଟି କିଏ? ଇକୋ ଏଣଚି, ଇକୋ ଏଣଚି। ଇକୋ ଏଣଚି କେମିତି କାମ କରିବ ତାକୁ ବୁଝିବା ପାଇଁ ଏ ହେଲା ପରିଭାଷା ସୂତ୍ର। କେଉଁ କ'ଣ? ତସ୍ମିନ୍ ନୀତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ। ଆଚ୍ଛା, ଏ ଶବ୍ଦକୁ ଗୋଟେ ଗୋଟେ ଖୋଲନ୍ତୁ। ତସ୍ମିନ୍ ନୀତି ଲେଖା ହେଇଛି। ତସ୍ମିନ୍ ପରେ କ'ଣ ଲେଖା ହେଇଛି ଶବ୍ଦ? ତସ୍ମିନ୍ ନୀତି ଲେଖା ହେଇଛି। ତାକୁ ଯଦି ଭାଙ୍ଗିବେ କ'ଣ ହେବ? ତସ୍ମିନ୍ ନୀତି। ହଁ, ଏ ଶବ୍ଦଟାକୁ ବୁଝନ୍ତୁ। ଆଗକୁ ତ ସ୍ପଷ୍ଟ ଅଛି ନିର୍ଦ୍ଦିଷ୍ଟ ପୂର୍ବସ୍ୟ, କିନ୍ତୁ ଏଇ ସନ୍ଧିରେ ନୂଆ ବିଦ୍ୟାର୍ଥୀଙ୍କ ପାଇଁ ଟିକେ କଷ୍ଟ ହୁଏ। ତସ୍ମିନ୍ ନୀତିକୁ କେମିତି ଖୋଲନ୍ତି? କେମିତି ଖୋଲିବା ଆପଣ? ନୀତି, ତସ୍ମିନ୍ ନୀତି ଏଇଭଳିଆ ଖୋଲିବେ। କିନ୍ତୁ ଏଇ ଯେଉଁ ନୀତି ଯଦି ଖୋଲିଲେ ସେଇଟା ଭୁଲ ହେଇଗଲା। ଆପେ ଏଇ ସୂତ୍ର ଆଗକୁ ଆସିବ, 9ଟା ଏକ୍ସଟ୍ରା ଗୋଟେ, 9ଟା ଗୋଟେ ସେଠି ଆସିକି ନୀତି ହେଇଯାଇଛି। ଆପଣଙ୍କ ତସ୍ମିନ୍ ଇତି ଯେତେବେଳେ କହିବେ, ସେଠି ନ ଉପରେ ଟିକେ ଅଧିକା ଷ୍ଟ୍ରେସ୍ ଦେଉଛନ୍ତି ନା ନାହିଁ? ସେମିତି ହେଇକରି ସେଇଟା ତସ୍ମିନ୍ ନୀତି ହେଇଯାଇଛି। ତା ପାଇଁ ଗୋଟେ ସୂତ୍ର ବି ଅଛି ବ୍ୟାକରଣରେ। କିନ୍ତୁ ଦୁଇଟା ଯଦି ଭାଙ୍ଗିଦେବେ ସେ କ'ଣ ହେବ? ତସ୍ମିନ୍ ଇତି, ଏ ନୀତିଟା କ'ଣ ହେଇଯିବ? ଇତି। ତସ୍ମିନ୍ ତସ୍ମିନ୍ ଯୁକ୍ତ ଇତି ମିଶିକି ହେଲା ତସ୍ମିନ୍ ନୀତି। ତାକୁ ଭାଙ୍ଗିଲା ବେଳେ ଟିକେ ଏଇଟାକୁ ଧ୍ୟାନରେ ରଖିବେ। ତ ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ, ଇତିର ଅର୍ଥ କ'ଣ ହେଲା? ତସ୍ମିନ୍ ଯେଉଁଟା ପୂର୍ବରେ କୁହାହେଲା, ତାକୁ ଇନଭର୍ଟେଡ୍ ଭିତରେ ରଖିବେ। ତସ୍ମିନ୍ କହିଲେ ପୂର୍ବସ୍ୟ, ହଁ, ପୂର୍ବସ୍ୟ। ପୂର୍ବସ୍ୟ କେଉଁ ବିଭକ୍ତି? ପୂର୍ବସ୍ୟ ହେଉଛି ସପ୍ତମୀ। ଷଷ୍ଠୀ ବିଭକ୍ତି। ଷଷ୍ଠୀ। ପୂର୍ବସ୍ୟ, ଗ୍ରାମସ୍ୟ, ରାମସ୍ୟ, ସବୁ ଷଷ୍ଠୀ ବିଭକ୍ତି। ଯେମିତି ଇକହ ଷଷ୍ଠୀ ଅଛି। ଇକର ଅର୍ଥ କ'ଣ? ଷଷ୍ଠୀର ଅର୍ଥ କ'ଣ? ଇକର ଅର୍ଥ ହେଉଛି ସ୍ଥାନୀ, ସ୍ଥାନରେ। ପୂର୍ବସ୍ୟ ମାନେ ପୂର୍ବର ସ୍ଥାନରେ। ତସ୍ମିନ୍ ଇତି ନିର୍ଦ୍ଦିଷ୍ଟେ, ତସ୍ମିନ୍ ବୋଲି ନିର୍ଦ୍ଦେଶ କରାଗଲେ କେଉଁଥିରେ? ସୂତ୍ରରେ। ଇକୋ ସୂତ୍ରରେ କେଉଁଠି ସପ୍ତମୀ ପ୍ରୟୋଗ ହୋଇଛି? ସପ୍ତମୀ ପ୍ରୟୋଗ। ଅଚି। ଅଚିର ସପ୍ତମୀ ପ୍ରୟୋଗ ହୋଇଛି। ତ ସପ୍ତମୀ ଯେଉଁଠି ନିର୍ଦ୍ଦେଶ ହେଲା, ତସ୍ମିନ୍ ଇତି ନିର୍ଦ୍ଦିଷ୍ଟେ, କେଉଁଠି କାମ ହେବ? ପୂର୍ବସ୍ୟ ହେଲା। ଇକୋଣଚିରେ ଯେଉଁ ଅଚି ଅଛି, ଅଚି ମାନେ ସପ୍ତମୀ ବିଭକ୍ତି ଅଛି। ସପ୍ତମୀର ନିର୍ଦ୍ଦେଶ କରାଗଲା କେଉଁ ସୂତ୍ରରେ? ଇକୋ ୟଣ୍ ଅଚି। ଇକୋ ୟଣ୍ ଅଚି ସୂତ୍ରରେ ଅଚି ସପ୍ତମୀ ନିର୍ଦ୍ଦେଶ କରାହେଲା। କେଉଁ ଶବ୍ଦରେ? ଅଚିରେ। ତାହେଲେ କାମ କେଉଁଠି ହେବ? ଷଷ୍ଠୀ। ପୂର୍ବରେ। ପୂର୍ବରେ, ସ୍ଥାନୀୟ। ତସ୍ମିନ୍ ଇତି ନିର୍ଦ୍ଦିଷ୍ଟେ ତସ୍ମିନ୍ ପୂର୍ବ ପାଇଁ। ପୂର୍ବସ୍ୟ। ପୂର୍ବ ପାଇଁ ନୁହଁ, ପୂର୍ବରେ ବି ନୁହଁ, ପୂର୍ବସ୍ୟ ଲେଖା ହେଇଛି ସେଥିରେ ନା ସୂତ୍ରରେ। ତସ୍ମିନ୍ ଇତି ନିର୍ଦ୍ଦିଷ୍ଟେ ପୂର୍ବସ୍ୟ। ପୂର୍ବସ୍ୟ। ପୂର୍ବସ୍ୟର ଅର୍ଥ କ'ଣ ହେଇଗଲା? ପୂର୍ବସ୍ୟରେ କେଉଁ ବିଭକ୍ତି ଅଛି? ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିର ଅର୍ଥ ହେଲା କ'ଣ? ସ୍ଥାନରେ। ପୂର୍ବସ୍ୟ ମାନେ ପୂର୍ବ ସ୍ଥାନ। ପୂର୍ବ ସ୍ଥାନରେ କ'ଣ ହେଲେ? ଅଛି। ତସ୍ମିନ୍ ଇତି ନିର୍ଦ୍ଦିଷ୍ଟେ ମାନେ ସପ୍ତମୀର ନିର୍ଦ୍ଦେଶ ହେଲେ ପୂର୍ବ ସ୍ଥାନରେ କାର୍ଯ୍ୟ ହେବ। ଯାହା ବି କାର୍ଯ୍ୟ କରୁଥିବେ ଆପଣ, ଧରନ୍ତୁ ଏଠି ଇକ୍ ସ୍ଥାନରେ ୟଣ କାର୍ଯ୍ୟ କରୁଛନ୍ତି, ଏଇ କାର୍ଯ୍ୟଟା କ'ଣ ହେବ? ପୂର୍ବ ସ୍ଥାନରେ ହେବ। ଏଇଟା କିଏ କହିଲା? ତସ୍ମିନ୍ ନୀତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ ହେଲା। ଏଠି ସିନା ଇକୋଣିଚରେ ଇକ୍ ସ୍ଥାନରେ ୟଣ କଲେ, ଅଲଗା କେଉଁଠିରେ ଆତ୍ ଗୁଣ ଅଛି ଯଦି ଏମିତି କୁହାହେବ, ଅ ଆତ୍ ଅ ପରେ ଗୁଣ ହେବ ଅଚି। ଅଚିର ଅର୍ଥ କ'ଣ ହେବ? ଅଚିର ଅର୍ଥ କ'ଣ ହେବ? ଅଚିର ଅର୍ଥ ହେଉଛି ଷଷ୍ଠ, ପଞ୍ଚମ। ଅଚିର ଅର୍ଥ କ'ଣ? ଅଚିର, ଅଚି କେଉଁ ବିଭକ୍ତି? ସପ୍ତମୀ। ସପ୍ତମୀ। ଅଚିର ଅର୍ଥ ହେଇଯିବ କ'ଣ? ସପ୍ତମୀ। ପରନିମିତ୍ତ। ସପ୍ତମୀ ମାନେ ପରନିମିତ୍ତ। ପରନିମିତ୍ତ। ଗୁଣ, ଗୁଣ ହେଲା ପ୍ରଥମା। ଗୁଣର ଅର୍ଥ କ'ଣ ହେଇଯିବ? ଗୁଣ ହେଉଛି ଆଦେଶ। ଆଦେଶ। ପ୍ରଥମର ଅର୍ଥ ହେଲା ଆଦେଶ। କ'ଣ ଆଦେଶ ହେଲା? ଗୁଣ ଆଦେଶ ହେଲା। ଯାହା ଶବ୍ଦ ଲେଖା ହେଇଥିବ ସେ ଶବ୍ଦକୁ ଗ୍ରହଣ କରିବେ। କ'ଣ ଆଦେଶ ହେଲା? ପ୍ରଥମା କେଉଁଥିରେ ଲାଗିଛି? ପ୍ରଥମ। ଗୁଣ। ହଁ। ଗୁଣ। ଗୁଣ, ଗୁଣ ମାନେ ଗୁଣ ଆଦେଶ ହେବ। ଆତ୍ ହେଲା ପଞ୍ଚମୀ ବିଭକ୍ତି। ଆତର ଅର୍ଥ ହେଲା ଅବର୍ଣ୍ଣର ପଞ୍ଚମୀ। ତାପରେ ଅର୍ଥ କ'ଣ ହେବ? ପଞ୍ଚ। ଅବର୍ଣ୍ଣ ପରେ, ଅବର୍ଣ୍ଣ ପରେ ଅଚି। ଅଚିର ଅର୍ଥ ହେଲା ସପ୍ତମୀ। କ'ଣ ଅଚ୍ ଯଦି ପରେ ଥିବ, ଅବର୍ଣ୍ଣ ପୂର୍ବରେ ଥିବ, ଅଚ୍ ପରେ ଥିବ, ହେଲା। ଏ ଯେଉଁ ଅଚ୍ ପରେ ଥିବ, ଏ ଅର୍ଥ କେଉଁଠୁ ଆସିଲା? ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ। ହଁ, ଆତ୍, ଆତର ଅର୍ଥ ହେଲା ପଞ୍ଚମୀ ଯେଉଁ, ସେ ତାର ଅର୍ଥ କେଉଁ ସୂତ୍ରରେ ଆସିଲା? ଆ ପରସୂତ୍ର ତସ୍ମାତ୍ ଇତି ଉତ୍ତରସ୍ୟ। ସେ ସୂତ୍ର ଏଠି ନାହିଁ, ବହୁତ ଆଗରେ ଅଛି, କିନ୍ତୁ ଆମେ ଏଇଠି ସେ ଦୁଇଟାର ଅର୍ଥ ବୁଝିଥିଲେ ଆଗକୁ ସଂସ୍କାର ହେଲେ ସେଠି ବୁଝିପାରିବା। ତସ୍ମାତ୍ ଇତି ଉତ୍ତରସ୍ୟ, ଆତ୍ ମାନେ ଅବର୍ଣ୍ଣ ପରେ, ଅଛି ମାନେ ଅଚ୍ ପରେ ଥିଲେ, ତାହେଲେ ପୂର୍ବ ଉତ୍ତର ଦୁଇଟାଙ୍କ ଏଠି ଦେଇଦେଲା। ପୂର୍ବ ନିମିତ୍ତ ବି ଦେଇଦେଲା, ପର ନିମିତ୍ତ ବି ଦେଇଦେଲା। ତ ପୂର୍ବ ପର ସ୍ଥାନରେ ଗୁଣ ଆଦେଶ ହେବ। ସେଠି ବି ସେଇ ଏଇ ସୂତ୍ର ଲାଗିଲା, ଅଛି ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ସୂତ୍ର ବି ଲାଗିଲା ସେଠି ବି। ତ ଏଇଭଳିଆ ପୁରା ଅଷ୍ଟାଧ୍ୟାୟରେ, ତେଣୁ ଆକୁ କହନ୍ତି ପରିଭାଷା ସୂତ୍ର। ଅଷ୍ଟାଧ୍ୟାୟରେ ଯେଉଁଠି ଯେଉଁଠି ସେଇ ପ୍ରୟୋଗ ଆସିବ ସେ କହିଦେବ। ଯେଉଁଠି ସପ୍ତମୀ ଆସିବ ସେଠି ଆସିବ ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ ହେଲା। ତେଣୁ ଏଇଟା ହେଲା ପରିଭାଷା ସୂତ୍ର। ତାପରେ ବର୍ତ୍ତମାନ ଆଉ ସୂତ୍ରର ଟିକେ ବିଶେଷ ଅର୍ଥ ଦେଖିବା। ସପ୍ତମୀ ନିର୍ଦ୍ଦେଶେନ ବିଧୀୟମାନಂ କାର୍ଯ୍ୟମ୍, ପଢ଼ନ୍ତୁ। ସପ୍ତମୀ ନିର୍ଦ୍ଦେଶେନ ବିଧୀୟମାନ କାର୍ଯ୍ୟମ୍। ବିଧୀୟମାନಂ କାର୍ଯ୍ୟମ୍। ବିଧୀୟମାନ କାର୍ଯ୍ୟମ୍। ବର୍ଣ୍ଣାନ୍ତରେଣ ଅବ୍ୟବହିତସ୍ୟ ପୂର୍ବସ୍ୟ ବୋଧ୍ୟମ୍। ବର୍ଣ୍ଣାନ୍ତରେଣ ଅବ୍ୟବହିତସ୍ୟ ପୂର୍ବସ୍ୟ ବୋଧ୍ୟମ୍। ହଁ, ବର୍ତ୍ତମାନ ଏଟା ଟିକେ ଦେଖନ୍ତୁ। ସପ୍ତମୀ ନିର୍ଦ୍ଦେଶେନ ବିଧୀୟମାନಂ କାର୍ଯ୍ୟମ୍, ଏଟା ବୁଝିଗଲେ। ସପ୍ତମୀ ନିର୍ଦ୍ଦେଶେନ ବିଧୀୟମାନಂ କାର୍ଯ୍ୟମ୍ କେଉଁଠୁ ଅର୍ଥ ଆସିଲା? କାହାର ଅର୍ଥ? ତସ୍ମିନ୍ ଅର୍ଥ। ତସ୍ମିନ୍ ଅର୍ଥ। ତସ୍ମିନ୍ ଅର୍ଥ ହେଲା ସପ୍ତମୀ ନିର୍ଦ୍ଦେଶେନ ବିଧୀୟମାନಂ କାର୍ଯ୍ୟମ୍। ହେଲା। ନିର୍ଦ୍ଦିଷ୍ଟେ, ନିର୍ଦ୍ଦିଷ୍ଟ ମାନେ ବିଧୀୟମାନಂ କାର୍ଯ୍ୟମ୍ ନିର୍ଦ୍ଦେଶ ହେଲେ ବର୍ଣ୍ଣାନ୍ତରେଣ ଅବ୍ୟବହିତସ୍ୟ ପୂର୍ବସ୍ୟ ବୋଧ୍ୟମ୍। ବର୍ଣ୍ଣ ବର୍ତ୍ତମାନ ବର୍ଣ୍ଣାନ୍ତରେଣକୁ ଏବେ ଛାଡ଼ି ଦିଅନ୍ତୁ। ଅବ୍ୟବହିତସ୍ୟ ପୂର୍ବସ୍ୟ ବୋଧ୍ୟମ୍, ଅବ୍ୟବହିତ ପୂର୍ବ ସ୍ଥାନରେ ହିଁ କାର୍ଯ୍ୟ ହେବ, ଏଇଭଳିଆ ଜାଣିବା ଉଚିତ। ତ ବର୍ତ୍ତମାନ ଆମର ଦେଖନ୍ତୁ ଇକୋ ଅଣିଚରେ ଶୁଦ୍ଧି ଉପାସ୍ୟରେ ଇକ ୟଣ ଅଛି। ଆମର ବର୍ତ୍ତମାନ ପ୍ରଶ୍ନ କ'ଣ ଆସିଥିଲା? ଶୁଦ୍ଧି ଯୁକ୍ତ ଉପାସ୍ୟ ଅଛି, ଆମେ ଇ କୁ କରିବା, ଇ ସ୍ଥାନରେ ଅଣ କରିବା ନା ଉ ସ୍ଥାନରେ ୟଣ କରିବା? ୟଣ ତ ଦୁଇଟାକୁ ପ୍ରାପ୍ତ ହେଉଛି ୟଣ। ତାହେଲେ ଏଠି ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ, ଏହି ପରିଭାଷା ସୂତ୍ର ଦ୍ୱାରା ଆମେ କ'ଣ ଜାଣିଲେ? ଯା ପୂର୍ବସ୍ୟ ମାନେ ଇକ୍ ସ୍ଥାନରେ ହିଁ ହେବ। ହଁ, ପରେ ଅଚ୍ ଥିଲେ ଇଏ ଉଟା ଗୋଟେ ଇକ୍ ବି, ଗୋଟେ ଅଚ୍ ବି ନା ନାହିଁ? ଯେ ଇକ୍ ହେବ ସେ ଅଚ୍ ହେବନି ବୋଲି କିଛି ମନା କରାହେଇଛି? ଯେ ଇକ୍ ବି ହେଇପାରେ, ଇ ରେ ଆସୁଛି ମାନେ ଅଚ୍ ଭିତରେ ବି ଆସିବ, ଅଚ୍ ବର୍ଣ୍ଣ ଭିତରେ ବି ଆସିବ। ତ ଆକୁ ଅଚ୍ ବୋଲି ଗ୍ରହଣ କରିବେ। ହଁ, ଆକୁ ଇକ୍ ବି ଗ୍ରହଣ କରିପାରନ୍ତି। ତ ଅଚ୍ ପରେ ଥିଲେ ଆର ସୂତ୍ରର ଅର୍ଥ ହେଇଗଲା ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ, ଅଚି ଅଛି, ଇଏ ଉକୁ ଆପଣ ଅଚ୍ର ହିସାବରେ କ'ଣ କରିବେ? ତସ୍ମିନ୍ ଇତି ନିର୍ଦ୍ଦିଷ୍ଟେ ମାନେ ଅଚି, ଅଚ୍ ପରେ ଥିଲେ ପୂର୍ବ ସ୍ଥାନରେ ହିଁ ହେବ କାର୍ଯ୍ୟ। ହେଲା, ପୂର୍ବ ସ୍ଥାନରେ କିଏ ଅଛି? ପୂର୍ବ ସ୍ଥାନରେ ଅଛି ଇକ୍ କିଏ ଅଛି? ଇ, ସୁଧୀର ଇ। ତ ଇ ସ୍ଥାନରେ ହିଁ କାର୍ଯ୍ୟ ହେବ। ତାହେଲେ ବର୍ତ୍ତମାନ ଏଇଟା ତ ଆମେ ବୁଝିଗଲେ ସୂତ୍ରର ଅର୍ଥ। କିନ୍ତୁ ଜଣେ ଯଦି ଭାବିବ ଏ ସୂତ୍ରର ଏମିତି ଅର୍ଥ କରିବାଟା ଠିକ୍ ହେଲାନି, ସେ ସେଥିରେ ଗୋଟେ ପ୍ରଶ୍ନ କରିବ। ସେ କରିବ ପୂର୍ବ ସ୍ଥାନରେ ଯଦି ହେବ, ଇ ପୂର୍ବରୁ ତ ଉ ଅଛି। ହଁ, ଏଠି ସୁଧୀର ଇ ପୂର୍ବରୁ ସୁର ଉ ବି ଅଛି, ଏ ସ୍ଥାନରେ କାହିଁ କାମ କରିବନି, ଜଣେ ପଚାରିବ। ତ ସେ ସେଥିପାଇଁ କହିଲା ଅବ୍ୟବହିତସ୍ୟ ପୂର୍ବସ୍ୟ, ଅବ୍ୟବଧାନ ମାନେ ବ୍ୟବଧାନ ରହିତ ପୂର୍ବରେ ହିଁ କାର୍ଯ୍ୟ ହେବ। ଉ ଆଉ ଇ ଭିତରେ ବ୍ୟବଧାନ ନାହିଁ, କିନ୍ତୁ ଏଠି ସୁଧୀର ଇ ଆଉ ସୁର ଉ ଏ ଭିତରେ ଗୋଟେ ବ୍ୟବଧାନ ଅଛି। କାହାର ବ୍ୟବଧାନ ଅଛି? ଧର ଧର ସୁଧୀର ଉ, ସୁର ଉ ଆଉ ଧର ଇ ଭିତରେ ମଝିରେ ଧର ବ୍ୟବଧାନ ଅଛି ନା? ସୁ ଧି ଉ ଧ ଇ ଏମିତି ହେଇକି ଅଛି, ଧର ବ୍ୟବଧାନ ଅଛି। ତ ସେଇ ଜାଗାରେ କାମ କରିବ ନାହିଁ। କେତେବେଳେ କାମ କରିବ? ଯେତେବେଳେ ଅବ୍ୟବହିତ ପୂର୍ବରୁ ଥିବ। ଏଇଟା ସାଧାରଣ ଭାବରେ ଆପଣ ବୁଝୁଛେ, କିନ୍ତୁ କିଏ ସୂତ୍ରର ଉପରେ ହିଁ ଯଦି କିଏ ବୃତ୍ତି ଉପରେ କିଏ ଗୋଟେ ଶଙ୍କା କରିବାକୁ ଚାହିଁଲେ ଏମିତି କରିପାରିବ। ତ ଅବ୍ୟବହିତସ୍ୟ ପୂର୍ବସ୍ୟ ବୋଧ୍ୟମ୍, ଅବ୍ୟବଧାନ ବ୍ୟବଧାନ ରହିତ ପୂର୍ବରେ କାର୍ଯ୍ୟ ହେବ। ପୂର୍ବରେ କାର୍ଯ୍ୟ ହେବ ଗୋଟେ ଅର୍ଥ, ଆଉ ଗୋଟେ ଅବ୍ୟବଧାନ ବ୍ୟବଧାନ ରହିତ ପୂର୍ବରେ। ଆପଣ କହିବେ ଏ ଅର୍ଥ କେଉଁଠି ଲେଖା ହେଇଛି ସୂତ୍ରରେ ଯେ ବ୍ୟବଧାନ ରହିତ ପୂର୍ବରେ ହେବ? ଏତେ ଲେଖା ହେଇନି। ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ, ସେଠି ଆଗକୁ ଆପଣ ପଢ଼ିବେ ସିଦ୍ଧାନ୍ତ କୌମୁଦୀରେ ନିର୍ ଉପସର୍ଗ ଲଗା ହେଲା। ଗୋଟେ ନିର୍ ଖାଲି ଦିଷ୍ଟ ଖାଲି କହିଦେଇଥିଲେ ହେଇଥାନ୍ତା, ଉପଦେଶେ ତସ୍ମିନ୍ ଇତି ଉପଦେଶେ ପୂର୍ବସ୍ୟ କହିଦେଇଥାନ୍ତେ, ଉପ ଉପସର୍ଗ ଲଗେଇ ଦେଇଥିଲେ ହେଇଥାନ୍ତା। ନିର୍ ଉପସର୍ଗଟା କାହିଁ ଲଗେଇଲେ? ନିର୍ ଉପସର୍ଗ ହେଲା ନୈରନ୍ତରେଣ। ନୈରନ୍ତର କେତେବେଳେ ହେବ? ଯେମିତି ଯୋଗରେ କୁହେନି ନୈରନ୍ତରେଣ, ନୈରନ୍ତର ତେଲ ଧାରାଟା ନିରନ୍ତର ଭାବରେ ବୋହିବା ଦରକାର। ନିରନ୍ତର ମାନେ ତା ଭିତରେ ବ୍ୟବଧାନ ହେବା ଦରକାର, ମାନେ ବ୍ୟବଧାନ ଯେମିତି ନ ହଉ। ଯେମିତି ପାଣି ପଡ଼ୁଛି, ଗୋଟେ ଡ୍ରପ୍ ପଡ଼ିଲା, ତାପରେ ଗୋଟେ ବ୍ୟବଧାନ, ଆଉ ଗୋଟେ ଡ୍ରପ୍ ପଡ଼ିଲା, ସେଠି ବ୍ୟବଧାନ ଆସିଗଲା। କିନ୍ତୁ କଣ୍ଟିନ୍ୟୁଅସ୍ ଯଦି ପଡ଼ୁଛି ତାକୁ କହିଲା ନୈରନ୍ତର। ତ ଏଠି ହେଲା ବ୍ୟବଧାନ ଆସିଗଲା, ଉ ଆଉ ଧି, ସୁର ଉ ଆଉ ଧର ଇ ମଝିରେ ବ୍ୟବଧାନ ଆସିଗଲା ଧର, ସେ ଜାଗାରେ ତେଣୁ ପ୍ରୟୋଗ ହେବନି। ଏଠି କ'ଣ ହେଲା? ଇ ଆଉ ଉ ମଝିରେ, ସୁଧି ଆଉ ଉପାସ୍ୟ ମଝିରେ, ଏ ଯେଉଁ ସୁଧିର ଧି ଆଉ ଉପାସ୍ୟର ଉ ମଝିରେ ବ୍ୟବଧାନ ଅଛି କି? ଏଠି ବ୍ୟବଧାନ ନାହିଁ। ସୁଧି ଉପାସ୍ୟ ଇ ଉ ଭିତରେ ବ୍ୟବଧାନ ଅଛି, କିନ୍ତୁ ଏ ସୁର ଉ ଆଉ ଇ ଭିତରେ ବ୍ୟବଧାନ ଅଛି। ସୁଧି ସୁଧି ଧ ମଝିରେ ରହିଲା ନା, ସୁ ଧ ଇ ମିଶିକି ହେଲା ସୁଧି, ଧର ବ୍ୟବଧାନ ରହିଗଲା। କିନ୍ତୁ ସୁଧିର ଇ ଆଉ ଉପାସ୍ୟର ଉ, ଇ ଉ ଭିତରେ ବ୍ୟବଧାନ ନାହିଁ। ତେଣୁ ଏଇଭଳିଆ ବ୍ୟବଧାନ ରହିତ ପୂର୍ବରେ ହିଁ ପ୍ରୟୋଗ ହେବ ଏଇଟା। ତ ଏତେ ଦୁଇଟା ପ୍ରଶ୍ନର ଉତ୍ତର ଦେଲା। ଗୋଟେ ହେଲା ପୂର୍ବରେ ପ୍ରୟୋଗ ହେବ, ଆଉ ଗୋଟେ ହେଲା ଅବ୍ୟବହିତ ପୂର୍ବରେ ପ୍ରୟୋଗ ହେବ। ଅବ୍ୟବହିତ ପୂର୍ବର ଅର୍ଥ କେଉଁଥିରୁ ଆସିଲା? ନିର୍ଦ୍ଦିଷ୍ଟେ, ଖାଲି ଦିଷ୍ଟେ ନୁହଁ, ନିର୍ଦ୍ଦିଷ୍ଟେ ପୂର୍ବସ୍ୟ। ହେଲା, ଯେଉଁ ଶୁଦ୍ଧି ଉପାସ୍ୟରେ, ଶୁଦ୍ଧି ଯୁକ୍ତ ଉପାସ୍ୟରେ ଇ ଆଉ ଉ ମଝିରେ କାହାକୁ ୟଣ ପ୍ରାପ୍ତ ହେବ ପ୍ରଶ୍ନ ଯେତେବେଳେ ଆସିଲା, ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ ଆସି କହିଲା ପୂର୍ବ ସ୍ଥାନରେ ହେବ। ହେଲା, କିଏ ଯଦି କହିବ ପୂର୍ବ ସ୍ଥାନରେ ହେବ, ଯଦି ଉ ସ୍ଥାନରେ କାହିଁ ନହେଲା, ଧି ଉ ମଝିରେ ଉ ସ୍ଥାନରେ କାହିଁ ନହେଲା? ସେ କହିଲା ନିର୍ଦ୍ଦିଷ୍ଟେ, ବ୍ୟବଧାନ ପୂର୍ବର ମଝିରେ ଯଦି ନଥିବ ତାହେଲେ ହିଁ ହେବ। ତସ୍ମିନ୍ ଇତି ନିର୍ଦ୍ଦିଷ୍ଟେ ପୂର୍ବସ୍ୟ। ଠିକ୍ ହେଲା। ସପ୍ତମୀ ନିର୍ଦ୍ଦେଶେନ ବିଧୀୟମାନಂ କାର୍ଯ୍ୟಂ ବର୍ଣ୍ଣାନ୍ତରେଣ ଅବ୍ୟବହିତସ୍ୟ ପୂର୍ବସ୍ୟ ବୋଧ୍ୟମ୍। ବର୍ଣ୍ଣାନ୍ତର ଅନ୍ୟ ବର୍ଣ୍ଣ ଦ୍ୱାରା ବ୍ୟବଧାନ ନ ହେଇଥିଲେ ହିଁ ଏ ସୂତ୍ର ଲାଗିବ। ଠିକ୍, ବର୍ଣ୍ଣାନ୍ତରେଣ ଅବ୍ୟବହିତ ପୂର୍ବସ୍ୟ ବୋଧ୍ୟମ। ଠିକ୍ ଅଛି, ଆଜି ଏତିକି ଦେଖିବା। ନୃତ୍ତାବସାନେ ନଟରାଜରାଜୋ ନନାଦ ଢକ୍କାଂ ନବ ପଞ୍ଚବାରମ୍ ଉద్ధର୍ତ୍ତୁ କାମः ସନକାଦିସିଦ୍ଧାନେତଦ୍ବିମର୍ଶେ ଶିବସୂତ୍ରଜାଲम्।